ନମସ୍କାର। ଆଜିର ଏହି ଆଲୋଚନାରେ ଆମେ ବୁଝିବା ବିଶ୍ୱସ୍ତରରେ ବିଭିନ୍ନ ଦେଶ ପରସ୍ପର ସହ କିପରି ସମ୍ପର୍କ ରଖନ୍ତି। ଆସନ୍ତୁ ଆରମ୍ଭ କରିବା। ଟିକେ ଭାବନ୍ତୁ ତ, ଆଜିର ସମୟରେ କୌଣସି ଦେଶ କ'ଣ ସମ୍ପୂର୍ଣ୍ଣ ଏକାକୀ ବଞ୍ଚିପାରିବ? ବିଲକୁଲ ନୁହେଁ। ପରସ୍ପର ଉପରେ ନିର୍ଭରଶୀଳତା ଏବେ ନିହାତି ଜରୁରୀ। ତେବେ ଏହି ଯେଉଁ ଦେଶ ଦେଶ ମଧ୍ୟରେ ବ୍ୟବହାର ଏବଂ ସହଯୋଗର ଅଧ୍ୟୟନ, ତାହାକୁ ହିଁ ଆମେ ଆନ୍ତର୍ଜାତୀୟ ସମ୍ପର୍କ ବୋଲି କହୁ। ବିଶେଷଜ୍ଞ ହାନ୍ସ ମର୍ଗେନ୍ଥାଉଙ୍କ ମତରେ ପ୍ରତ୍ୟେକ ଦେଶ କେବଳ ନିଜର ଶକ୍ତି ବଢ଼ାଇବା ଓ ଜାତୀୟ ସ୍ୱାର୍ଥ ରକ୍ଷା କରିବାକୁ ହିଁ ଚାହାନ୍ତି। କିନ୍ତୁ ପାମର ଓ ପର୍କିନ୍ସ କହନ୍ତି, ଏଥିରେ କେବଳ ଦେଶ ନୁହେଁ, ବରଂ ଜାତିସଂଘ କିମ୍ବା WHO ପରି ବଡ଼ ସଂଗଠନଗୁଡ଼ିକ ମଧ୍ୟ ସାମିଲ ଅଛନ୍ତି। ସେହିପରି କ୍ୱିନ୍ସି ରାଇଟ୍ଙ୍କ ମତରେ ବିଶ୍ୱ ଜୀବନକୁ ପ୍ରଭାବିତ କରୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଗୋଷ୍ଠୀ ଏବଂ କାର୍ଯ୍ୟକଳାପ ଏହି ଅଧ୍ୟୟନର ଏକ ଅଂଶ। ମାନେ ଏହା କେବଳ ରାଜନୀତି ନୁହେଁ, ବିଶ୍ୱ ଅର୍ଥନୀତି, ପରିବେଶ, ଆଇନ ଏବଂ ମାନବ ଅଧିକାର ଭଳି ଅନେକ ବିଷୟ ଏହା ସହ ଜଡ଼ିତ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ସମ୍ପର୍କ କେବେ ବି ସ୍ଥିର ରହେ ନାହିଁ। ଦେଶମାନଙ୍କର ଆବଶ୍ୟକତା ବଦଳିଲେ ସମ୍ପର୍କ ମଧ୍ୟ ସାଙ୍ଗେ ସାଙ୍ଗେ ବଦଳିଯାଏ। ଉଦାହରଣ ଦେଖନ୍ତୁ, ଭାରତ ଏବଂ ଚୀନ ମଧ୍ୟରେ ଗୋଟିଏ ପଟେ ବଡ଼ ଧରଣର ବ୍ୟବସାୟ ଚାଲିଛି, କିନ୍ତୁ ଅନ୍ୟପଟେ ତୀବ୍ର ସୀମା ବିବାଦ ମଧ୍ୟ ରହିଛି। ସବୁ ଦେଶ ଯୋଡ଼ି ହୋଇଥିବାରୁ ଦୁନିଆର ଗୋଟିଏ କୋଣରେ ଘଟୁଥିବା ଛୋଟ ଘଟଣାଟିଏ ମଧ୍ୟ ସମଗ୍ର ବିଶ୍ୱ ଉପରେ ବଡ଼ ପ୍ରଭାବ ପକାଇଥାଏ। ଯେମିତିକି ରୁଷ ୟୁକ୍ରେନ୍ ଯୁଦ୍ଧ। ଦେଖିଲେ ତ, ଏହା କିପରି ହଠାତ୍ ବିଶ୍ୱର ତେଲ ଦର, ଖାଦ୍ୟ ଯୋଗାଣ ଓ ଅର୍ଥନୀତିକୁ ସିଧାସଳଖ ଦୋହଲାଇ ଦେଲା। ଆଉ ଏକ ଉଦାହରଣ ହେଲା ଭାରତ ଆମେରିକା ସମ୍ପର୍କ। 2000 ମସିହା ପରେ ସୁରକ୍ଷା, ପ୍ରଯୁକ୍ତି ଏବଂ ବ୍ୟବସାୟରେ ଏହି ଦୁଇ ଦେଶର ସମ୍ପର୍କ ଖୁବ୍ ମଜବୁତ ହୋଇଛି। ତେଣୁ ଏଠାରେ ସବୁଠୁ ବଡ଼ କଥାଟି ହେଲା, ଆଜିର ଆଧୁନିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଶ୍ୱସ୍ତରୀୟ ସହଯୋଗ ଏକଦମ ନିହାତି ଦରକାର। କୋଭିଡ୍ ମହାମାରୀ ହେଉ କିମ୍ବା ଭୟଙ୍କର ଜଳବାୟୁ ପରିବର୍ତ୍ତନ, ଏତେ ବଡ଼ ସଙ୍କଟକୁ କୌଣସି ଗୋଟିଏ ଦେଶ ଏକାକୀ କେବେ ବି ସମାଧାନ କରିପାରିବ ନାହିଁ। ଆଉ ଏହି ଯେଉଁ ପାରସ୍ପରିକ ନିର୍ଭରଶୀଳତା, ତାହା ହିଁ ହେଉଛି ବିଶ୍ୱାୟନ ବା ଗ୍ଲୋବାଲାଇଜେସନ୍। ଏହା ଆମ ଦୈନନ୍ଦିନ ଜୀବନକୁ ପୂରା ବିଶ୍ୱ ସହ ଯୋଡ଼ି ଦେଇଛି। ତେବେ ଶେଷରେ ମୋର ଗୋଟିଏ ପ୍ରଶ୍ନ। ଯଦି ଦେଶମାନେ ଏକାକୀ ରହିପାରିବେନି, ତେବେ ଭବିଷ୍ୟତର ବଡ଼ ସଙ୍କଟଗୁଡ଼ିକୁ ସେମାନେ ମିଳିମିଶିକି କିପରି ସାମ୍ନା କରିବେ? ଭାବିବେ ନିଶ୍ଚୟ।